ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଟିକେ କଥା ହେବା। ଏବେ ଆମେ ଯେଉଁ ଯୁଗରେ ରହୁଛେ, ସେ ଯୁଗକୁ ଆମେ ଫିଲ୍ଟର ଯୁଗ କହିପାରିବା। କାହିଁକି ନା ଆଗ ଯୁଗରେ ଆମ ମା ଜେଜେମା ମାନେ ପୋଖରୀ ପାଣି ପିଉଥିଲେ, କୂଅ ପାଣି ପିଉଥିଲେ, ପରିବା ବାଡ଼ିରୁ ତୋଳି ଖାଉଥିଲେ। କିଛି ଜିନିଷ ଫିଲ୍ଟର ହେଉନଥିଲା, ଶୁଦ୍ଧ ଥିଲା। କିନ୍ତୁ ଆଜିକା ଯୁଗରେ ଆମେ ସବୁ ଜିନିଷ ଫିଲ୍ଟର କରିକି ପିଉଛେ। ତାହା ଭଲ ମଧ୍ୟ, ଆମ ଦେହ ପାଇଁ ସୁସ୍ଥ। କିନ୍ତୁ ଯେଉଁ ଲୋକ ଫିଲ୍ଟର ଲଗାଇ ଆମ ପାଖକୁ ଆସୁଛନ୍ତି, ତାଙ୍କୁ ଆମେ ଅସୁସ୍ଥ ବୋଲି କହିବା। କିଛି ଲୋକ ଥାନ୍ତି ଯାହାଙ୍କ ପ୍ରକୃତି ସେଇଭଳିଆ। ସେ କୌଣସି ଫିଲ୍ଟର ବିନା ହିଁ ନିଜକୁ ସମସ୍ତଙ୍କ ଆଗରେ ପ୍ରସ୍ତୁତ କରନ୍ତି। ଯେମିତି ଆମେ ଇନଷ୍ଟାଗ୍ରାମରେ ଫିଲ୍ଟର ଲଗେଇକି ବହୁତ ସୁନ୍ଦର ଦେଖିବାକୁ ଚେଷ୍ଟା କରୁଛେ, ସେଇଭଳି କିଛି ଲୋକ ଆମ ଆଗରେ ମିଛ ସତ କହିକି ଆଉ ନିଜର ପ୍ରକୃତ ରୂପକୁ ଲୁଚେଇକି ଆମ ଆଗରେ ବହୁତ ସୁନ୍ଦର ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଇଭଳି ଲୋକଙ୍କୁ ଚିହ୍ନିବା ଟିକେ କଷ୍ଟକର ହେଇଯାଏ, କାରଣ ସେ ତାଙ୍କର ପ୍ରକୃତ ରୂପକୁ ମୁଖା ପଛରେ ଲୁଚେଇ ଦିଅନ୍ତି। ଆଉ ଆମେ ମଣିଷ ପ୍ରକୃତି ହିସାବରେ ସେ ଲୋକଙ୍କୁ ଅଧିକା ଭଲ ପାଉ, ଅଧିକା ତାଙ୍କୁ ଇମ୍ପୋର୍ଟାଣ୍ଟ ଦେଉ ଆମ ଲାଇଫରେ। ଆମେ ତା ଫଳରେ କ'ଣ କରୁଛେ, ଯେଉଁ ଲୋକ ଅରିଜିନାଲିଟି ନେଇକି